ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ ବିଜୁ ପରିବାର ମୋ ପରିବାର ଏବଂ ଶ୍ରୀରାମ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ରବିବାର ପୂର୍ବାହ୍ନରେ ଦହପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସରପଞ୍ଚ ପ୍ରଣତି ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମିତି ସଭ୍ୟ ରବୀନ ପ୍ରଧାନ, ଯୁବନେତା ଚନ୍ଦନ ମଲ୍ଲିକ, ପଞ୍ଚାୟତ କମିଟି ସଭାପତି ସୁଦର୍ଶନ ବେହେରା, ଯୁବନେତା ମନୋରଞ୍ଜନ ଦାସ, ସୁନୀଲ ନାୟକ, ଲୋଚନ ଦାସ, ଅରୁଣ ଦାସ, ଶେଖ ଅବଦୁଲ ରହମାନ, ଶେଖ ମତି, ଅରୁଣ କୁମାର ଦାସ, ନାୟକ ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ ଏବଂ ବିଜୁ ଜନତା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। 70ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ କିଛି ଲୋକଙ୍କର ମତିଆବିନ୍ଦୁ ଅପରେସନ ପାଇଁ ସୁପାରିଶ କରିଛନ୍ତି। ଏହି ଅବସରରେ ଯୁବନେତା ଚନ୍ଦନ ମଲ୍ଲିକ କହିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ଲାଗି ସଂଗଠନ ପକ୍ଷରୁ ଏକ ସପ୍ତାହ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଇଜମାନଙ୍କୁ ପ୍ରଥମେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ତା ସହିତ ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦହପଡ଼ା ପଞ୍ଚାୟତରେ ମାନ୍ୟ ଶ୍ରୀମତୀ ଦହପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଣତି ଜେନାଙ୍କ ନେତୃତ୍ୱରେ ଯେଉଁ ସବୁ ଆଜି ଚକ୍ଷୁ ପରୀକ୍ଷା ସହିତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମ ଦିବସ ମଧ୍ୟ ସମସ୍ତ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ନେଇ ଦହପଡ଼ା ପଞ୍ଚାୟତରେ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ସହିତ ଅଭିନନ୍ଦନ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବହୁମାତ୍ରାରେ ସଫଳ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଦହପଡ଼ା ପଞ୍ଚାୟତ ପାଇଁ କାର୍ଯ୍ୟ ଆଗକୁ ନେଇଛନ୍ତି, ମାନ୍ୟ ମହାଶୟ ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ସବୁ କାର୍ଯ୍ୟ ହେବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ପଞ୍ଚାୟତ ପାଇଁ ଉଦାହରଣ ସୃଷ୍ଟି କରିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦହପଡ଼ା ପଞ୍ଚାୟତ ରେମୁଣା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରି ନିଶ୍ଚିତ ଦେଖାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଯେମିତିକି ଜାଣିଥିବେ, ସଶକ୍ତ ଓଡ଼ିଶା ଗଠନର ଆମର ବିଶ୍ୱକର୍ମା ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ତାଙ୍କର ଆଜି 77ତମ ଜନ୍ମ ବାର୍ଷିକୋତ୍ସବ ପାଳନ କରାହେଉଛି, ସେଇ ଉପଲକ୍ଷେ ଆମେ ଚିନ୍ତା କଲୁ ଆମ ପଞ୍ଚାୟତରେ କିଛି ଗୋଟେ ନୂଆ କରିକି କାର୍ଯ୍ୟକ୍ରମ କରିବୁ, ଏବଂ ସେଥିପାଇଁ ଆମେ ହେଉଛୁ ଆମ ପଞ୍ଚାୟତରେ ମାଗଣା ଚକ୍ଷୁ ଶିବିର ହେଉଛୁ ଅନୁଷ୍ଠାନ ଆୟୋଜନ କରିଛୁ, ଏବଂ ଏହାଦ୍ୱାରା ଆମ ପଞ୍ଚାୟତର ଗ୍ରାମବାସୀମାନେ ବହୁତ ଉପକୃତ ହେବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ନବୀନ ପଟ୍ଟନାୟକ ମହୋଦୟ ଅନ୍ୟାୟ ଅନୀତି ଦୁର୍ନୀତି କାହାରିକୁ ଆଶ୍ରୟ ଦିଅନ୍ତିନି କି ପ୍ରଶ୍ରୟ ଦିଅନ୍ତି ନାହିଁ। ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ କ'ଣ ନା, ସେ ବାକ୍ୟବୀର ନୁହେଁ, କର୍ମବୀର, ଯେଉଁଥିପାଇଁକି ଆଜି ପର୍ଯ୍ୟନ୍ତ ଈଶ୍ୱର ତାଙ୍କୁ ସେହି ଆସନରେ ଅଳଙ୍କୃତ କରି ରଖିଛନ୍ତି। ତେଣୁ ଆମେମାନେ ବି ତାଙ୍କ ପାଖରୁ ଶିକ୍ଷା ଲାଭ କରିବା, କିଛି ଗୋଟେ ଏମିତି କାମ କରିବା ଯେ ତାଙ୍କ ପରି ଆମେ ଆମ ପଞ୍ଚାୟତକୁ, ସେ ଯେମିତି 99 ମସିହାର ଓଡ଼ିଶା ଆଉ ବର୍ତ୍ତମାନର ଓଡ଼ିଶା ଭିତରେ ବହୁତ ଫରକ, ଆକାଶ ପାତାଳ ଫରକ ରହିଛି, ତ ଆମେ ବି ଚେଷ୍ଟା କରିବା ଆମ ପିରିୟଡ଼ରେ ଆମ ପଞ୍ଚାୟତର ତୃଣମୂଳ ସ୍ଥଳରୁ ଯାହା ଯାହା ସବୁ ସମସ୍ୟା ରହିଛି ତାକୁ ସମାଧାନ କରିକି ପଞ୍ଚାୟତ ଗୋଟେ ନୂଆ ରୂପ ଦେବା। ଏତିକି କହି ମୁଁ